ଆଜିର ଖବର। ସରକାରୀ କ୍ୱାର୍ଟର ମିଳିବା ଆଶା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନର୍ସ ଭଗବତୀ ସିଂ। ସରକାରୀ କ୍ୱାର୍ଟର ପାଇବା ସହିତ ଏଥିପାଇଁ ଲାଞ୍ଚ ମାଗିଥିବା ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦାବିରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ୍ ନର୍ସ ଭଗବତୀ ସିଂ। ଗତ 2015ରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସ ଭାବେ କାର୍ଯ୍ୟ କରି ଆସୁଥିବା ଭଗବତୀ ସରକାରୀ କ୍ୱାର୍ଟର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ ମଧ୍ୟ ସରକାରୀ ବାସଭବନରେ ରହିବାକୁ ହେଲେ 20,000 ଲାଞ୍ଚ ଦେବାକୁ ପଡ଼ିବ ବୋଲି ଅଭିଯୋଗ ଆଣିବା ସହିତ ଗତ 20 ତାରିଖରେ ଏହାକୁ ବିରୋଧ କରି କ୍ୱାର୍ଟର ପାଇବା ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଭଗବତୀ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବଗତ କରାଯିବାର ଲାଞ୍ଚ ବିଷୟରେ କିଛି ଜାଣିନଥିବା କହିଥିବା ବେଳେ ନୀତି ନିୟମ ଅନୁସାରେ ନର୍ସଙ୍କୁ ସରକାରୀ କ୍ୱାର୍ଟର ପ୍ରଦାନ କରାଯିବା ସହିତ 2 ଦିନ ମଧ୍ୟରେ ହୋଇଥିବା ଅଭିଯୋଗ ଉପରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଭଗବତୀ ଧାରଣାରୁ ଓହରିଥିଲେ। କିନ୍ତୁ ଏହା ଭିତରେ 7 ଦିନ ବିତିଯାଇଥିଲେ ମଧ୍ୟ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ବାଧ୍ୟ ହୋଇ ଆଜି ନର୍ସ ଭଗବତୀ ସିଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇଥିବା ବେଳେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।